ଗୁଣ ସୁଜନେ ସୁକ ମୁନିଙ୍କ ଚରିତ ଗୌରୀ କହନ୍ତି ଶଙ୍କରଙ୍କୁ ଚାହିଁ ବ୍ରହ୍ମ ଜ୍ଞାନର ଚରିତ ଶୁଣ ସୁଜନେ ସୁକ ମୁନିଙ୍କ ଚରିତ ଏକ ଚମ୍ପା ବୃକ୍ଷେ ଏକ ମୃତ ପକ୍ଷୀ ପଡ଼ି ରହିଥିଲା ଜାଣ ଚମ୍ପା ବୃକ୍ଷ ତଳେ ମୃଗ ଚର୍ମ ପାତି ଗୌରୀଙ୍କି ବୁଝାଇଣ ଶଙ୍କରଙ୍କ ମୁଖୁ ଶୁଣି ଗୌରୀ ମାତ ଶିବ ବ୍ରହ୍ମ ଜ୍ଞାନ ତତ୍ତ୍ୱ ଶୁଣ ସୁଜନେ ସୁକ ମୁନିଙ୍କ ଚରିତ ବ୍ରହ୍ମ ଜ୍ଞାନ ଶୁଣି ହଁ ବୋଲୁଥାନ୍ତି ନିଦ ମାଡ଼ିଲା ମାତାଙ୍କୁ ହରସ ମନରେ ଶଙ୍କର ବୁଝାନ୍ତି ବ୍ରହ୍ମ ଜ୍ଞାନ ଯେ ମାତାଙ୍କୁ ଦେଖିଣ ପାର୍ବତୀ ଶୋଇଛନ୍ତି କୋଳେ କିଏ ହଲୁଚିତ ଶୁଣ ସୁଜନେ ସୁକ ମୁନିଙ୍କ ଚରିତ।